ଖରା ଆରମ୍ଭରୁ ଦେଖାଗଲାଣି ପାଣି ସଙ୍କଟ। ଆମେ ଆଜି ପହଞ୍ଚିଛୁ ପୁରସ୍ତମ୍ପୁର ବ୍ଲକ ଅନ୍ତର୍ଗତ ବରଗାଁ ଗାଁ ଠାରେ। ସେଇଠି ଦେଖିବାକୁ ମିଳିଛି ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ମହିଳା ଏବଂ ସେମାନେ ରାସ୍ତା ଅବରୋଧ କରିଛନ୍ତି ପାଣି ସମସ୍ୟା ପାଇଁ। ଆମେ ସିଧାସଳଖ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ପାଣି ସମସ୍ୟା ଓ କେତେ ବର୍ଷ ହେଲାଣି ସେମାନେ ପାଣି ପାଇପାରୁନାହାନ୍ତି। କ'ଣ କହିବେ ମା, କେତେ ବର୍ଷ ହେଲାଣି ଆପଣ ପାଣି ପାଇପାରୁନ? କେତେ ବର୍ଷ ହେଲାଣି ଏବଂ କୋଉଠି ଯାଉଛ ପାଣି ଆଣିବ? କେତେ ଦୂର ଯାଉଛ? କେତେ କିଲୋମିଟର ଯାଉଛ ପାଣି ଆଣିବ? କାହାକୁ ଜଣେଇଲଣି? କିଏ ବି ଶୁଣୁନାହାନ୍ତି? ତାହେଲେ ଏବେ କ'ଣ ଚାହୁଁଛ? କ'ଣ କହିବେ ମା, କେତେ ଦିନ ହେଲାଣି ପାଣି ପାଣି କେତେ ଦିନ ହେଲା ପାଉନ? ପାଣି 20 ବର୍ଷ ହେଲା ତ ପାଉନୁ। ଆମେ କୋଉଟା କହିଲେ ହେଲା? ଆମ କଥା କିଏ ରଖୁନି କି ବରଗାଁକୁ ପାଣି ଦଉନା? ଦୁନିଆ ଲାଗୁ ପାଣି ମିଳୁଛି, ବରଗାଁକୁ କ'ଣ ପାଣି ମିଳୁଛି? କିଏ ଦଉନି? ସରକାର ସରକାର ଆଗେ ଦଉନି ନା ଆଉ କେମିତି ଦଉନି? ହେଲେ ନ ଦେଲେ ଆମକୁ ମିଳେନା ନା ସରକାର? ଏବେ କ'ଣ ଚାହୁଁଛ? ଏବେ କ'ଣ ଚାହୁଁଛ? ଏବେ ପାଣି ଆମକୁ ଦରକାର, ନହେଲେ ଗାଡ଼ିରେ ରୋଡ଼ରେ ଗାଡ଼ି କିଛି ଛାଡ଼ିବାକୁ ନାହିଁ। ଦେଖୁଥିଲେ ଯେଉଁଭଳି ଭାବରେ ଲୋକମାନେ ମାନେ ପୁରା ଅତିଷ୍ଠ ହୋଇପଡ଼ିଲେଣି ପାଣି ପାଇଁ, ସେମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି ଏବଂ ସେମାନେ ଚେତାବନୀ ଦେଇଛନ୍ତି। ଯଦି ସରକାର କିମ୍ବା କର୍ତ୍ତୃପକ୍ଷ ପ୍ରଶାସନ ଏହାର ତୁରନ୍ତ ସମାଧାନ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତା ସହିତ ପୁରସ୍ତମ୍ପୁର ବ୍ଲକ ଘେରା କରିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। କବି ସୂର୍ଯ୍ୟନଗରରୁ ଗଣେଶ ଡାକ ରିପୋର୍ଟ।